ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶୁଣିଛେ ଆଉ ଅଳ୍ପ ବହୁତ ଜାଣିଛେ ମଧ୍ୟ ଶ୍ରୀମନ୍ଦିର ପ୍ରବେଶ ପଥରେ ଥିବା ପତିତ ପାବନ ଗୁମୁଟ କଥା। ହେଲେ ଏହାରି ବିଷୟରେ ଅଳ୍ପ ବହୁତ କଥା ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରବେଶ ପଥରେ ଅବସ୍ଥିତ ମନ୍ଦିରାକୃତି ଦ୍ୱାରକକ୍ଷ ପତିତ ପାବନ ଗୁମୁଟ ଆବେଗ, ଭାବନା ଓ ଭାବପ୍ରବଣତାର ଏନ୍ତୁଡ଼ିଶାଳ। ଗର୍ବ, ଅହମିକା, ମାୟା ମୋହକୁ ଜଳାଞ୍ଜଳି ଦେଇ ପତିତ ହୋଇଗଲେ ଚର୍ମଚକ୍ଷୁକୁ ଆକର୍ଷଣ କରେ ପତିତ ପାବନଙ୍କର ଚକା ଆଖି। ପତିତ ପାବନଙ୍କର ଦିବ୍ୟ ଦର୍ଶନ ଦେଖିବାକୁ ମିଳେ। ସେ ଜଗନ୍ନାଥଙ୍କର ଅବିକଳ ନକଲ ଓ ଏକକ ବିଗ୍ରହ। ପତିତ ପାବନଙ୍କୁ ଦର୍ଶନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ସୁଫଳ ଲାଭ ହୁଏ। ରୋଗୀ, ବୃଦ୍ଧ ବୃଦ୍ଧା, ଅଶୌଚ ବ୍ୟକ୍ତି ଓ ଅଣହିନ୍ଦୁମାନେ ଯେଉଁମାନେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ପତିତ ପାବନକୁ ଦର୍ଶନ କରନ୍ତି। ପତିତ ପାବନ ଗୁମୁଟକୁ ସିଂହଦ୍ୱାର ଗୁମୁଟ ବୋଲି ମଧ୍ୟ କୁହନ୍ତି। ଗୁମୁଟର ବାମ ପାର୍ଶ୍ୱରେ ଅଛନ୍ତି ଫତେ ହନୁମାନ। ଶ୍ରୀମନ୍ଦିରରେ ଅନେକ ହନୁମାନ ମୂର୍ତ୍ତି ଅଛନ୍ତି, ତନ୍ମଧ୍ୟରୁ ଫତେ ହନୁମାନ ସର୍ବଶ୍ରେଷ୍ଠ। ତାଙ୍କୁ ମୁଣ୍ଡିଆ ମାରିଲେ ସବୁ ଆଶା କାମନା ଫତେ କରନ୍ତି, ଅର୍ଥାତ୍ ପୂରଣ କରନ୍ତି। ଫତେ ଏକ ମରାଠୀ ଶବ୍ଦ। ଫତେ ଅର୍ଥ ନିର୍ବିଘ୍ନରେ କାର୍ଯ୍ୟର ସମାଧାନ ହେବା। ଶ୍ରୀ ଗୁଣ୍ଡିଚା ସମୟରେ ଶ୍ରୀ ଜଗନ୍ନାଥ ଫତେ ହନୁମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତି। ଫତେ ହନୁମାନଙ୍କ ଦର୍ଶନ ମିଳିଲେ ଜଗନ୍ନାଥଙ୍କ ଦର୍ଶନ ସହଜ ଓ ସୁଗମ ହୁଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ। ପତିତ ପାବନ ଗୁମୁଟ ଭିତରେ ହରଚଣ୍ଡୀଙ୍କ ଚିତ୍ରିତ ମୂର୍ତ୍ତି ବିଦ୍ୟମାନ। କୁହାଯାଏ, ଜଣେ ପୂଜା ପଣ୍ଡା ହରଚଣ୍ଡୀଙ୍କୁ ମାଳା ଓ କୈବଲ୍ୟ ଅର୍ପଣ କରିବାକୁ ଗଲାବେଳେ ଏତେ ଝଡ଼ ପବନ ହେଲା ଯେ ଗୁମୁଟ ଭିତରୁ ଆଗକୁ ଯାଇପାରିଲେ ନାହିଁ। ଜଣେ ଯୁବତୀ ଏହି ସମୟରେ ସେଠାରେ ପହଞ୍ଚି ପୂଜା ପଣ୍ଡାଙ୍କଠାରୁ ତାହା ନେଇ ହରଚଣ୍ଡୀଙ୍କୁ ଅର୍ପଣ କଲେ। ମା ହରଚଣ୍ଡୀ ରାତିରେ ସ୍ୱପ୍ନରେ କହିଲେ, ତୁ ସିନା ମୋ ପାଖକୁ ଆସିପାରିଲୁନି, ମୁଁ ଯୁବତୀ ବେଶରେ ଆସି ତୋଠାରୁ ମାଳା କୈବଲ୍ୟ ନେଇଗଲି। ତାହାରି ସ୍ମୃତିରେ ହରଚଣ୍ଡୀଙ୍କର ମୂର୍ତ୍ତି ଏଠାରେ ଶୋଭିତ। ଅଙ୍ଗଦ ଶ୍ରୀରାମଚନ୍ଦ୍ରଙ୍କର ନିଷ୍ଠାବାନ ସେବକ। ସେହିଭଳି ନିଷ୍ଠାର ସହ ସେବା ପ୍ରଦାନ କରିବା ପାଇଁ ସେବାୟତମାନେ ଓ ଛତିଶା ନିଜକୁ ଅଙ୍ଗଦଙ୍କୁ ଗୁମୁଟରେ ପ୍ରତିଷ୍ଠା କରିଛନ୍ତି। କେହି କେହି କହନ୍ତି ସେ ଅଙ୍ଗଦ ନୁହନ୍ତି, ସେ ସୁଗ୍ରୀବ। ଚୈତନ୍ୟ ଯେତେବେଳେ ଶ୍ରୀମନ୍ଦିରରେ ରାଧାରାଣୀ କାହାନ୍ତି ବୋଲି ପ୍ରଶ୍ନ କଲେ, ଜଗନ୍ନାଥ ଦାସ ତାଙ୍କ ହାତ ଧରି ଗୁମୁଟ ପାଖକୁ ନେଇ ଆସି ରାଧାକୃଷ୍ଣ ମୂର୍ତ୍ତି ଦେଖାଇଥିଲେ। ପତିତ ପାବନ ଗୁମୁଟରେ ଚିତ୍ରିତ ଗଣେଶ ମୂର୍ତ୍ତି ବା ଚିତ୍ର ଗଣପତି ବିରାଜମାନ କରିଛନ୍ତି। ଗୁମୁଟରେ 22 ହାତ ଥିବା ନୃସିଂହ ମୂର୍ତ୍ତିର ଦର୍ଶନ ମିଳେ। ଭଗବାନ ନୃସିଂହ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏଠାରେ ଦର୍ଶନ ଦେଇଥିଲେ। 22 ହାତ ଥିବା ନୃସିଂହ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳନ୍ତି ନାହିଁ। ଜଗନ୍ନାଥ ସଂସ୍କୃତିରେ ନୃସିଂହ ଏକ ପ୍ରଚଣ୍ଡ ତତ୍ତ୍ୱ। ଓଡ଼ିଆ ଭାଗବତରେ ପ୍ରଥମେ ପ୍ରଭୁ ନୃସିଂହଙ୍କର ଉପାସନା କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବଥର ଆମେ ଆଲୋଚନା କରିଥିଲୁ ଅରୁଣ ସ୍ତମ୍ଭର ବିସ୍ତୃତକୁ ନେଇ। ଏ ଅଧ୍ୟାୟରେ ଆମେ ଆପଣଙ୍କ ସହ ପତିତ ପାବନର ଗୁମୁଟ ବିଷୟରେ ଆଲୋଚନା କରିବା ସହ ତା ପଛରେ ରହିଥିବା କାହାଣୀ ବିଷୟରେ ଆଲୋଚନା କଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଯତ୍ କିଞ୍ଚିତ ତଥ୍ୟ ପହଞ୍ଚାଇ ପାରିଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହ ମହାପ୍ରଭୁଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।